ଭଲ ଅଛ? ଆଜି କଣ କରିବା? ଫୁଲ ବିଷୟରେ ପଢିବା। ଫୁଲ ବିଷୟରେ ପଢିବା, ତାପରେ ଫଳ ବିଷୟରେ ଜାଣିବା। ତମେ ଫୁଲ ଦେଖିଛ? ତମ ବଗିଚାରେ ଯୋଉ ହଉଛ ଫୁଲ ନା? ହଁ ବସିଥା, ତାପରେ ବୋତଲ ପାଣି। ତାହେଲେ ଆମେ ଫୁଲ ସବୁ ଦେଖିଛ ତମ ବଗିଚାରେ ଫୁଟିଛି ନାଇଁ? ତାହେଲେ କୋଉ କୋଉ ଫୁଲ ନାଁ ସବୁ ଜାଣିଛ କହିଲ? କୋଉ ଫୁଲ ନାଁ ଗୁଡ଼ିକ କହିବ? କୋଉ ଫୁଲ? ଗୋଟେ ଫୁଲ ନାଁ କୁହ। ପଦ୍ମ ଫୁଲ। ପଦ୍ମ ଫୁଲ ଆମର କଣ? ଜାତୀୟ ଫୁଲ ନାଇଁ? ଆମର ଜାତୀୟ ଫୁଲ କଣ? ପଦ୍ମ ଫୁଲ। ଆଉ କୋଉ ଫୁଲ ନାଁ କୁହ? ଗୋଲାପ ଫୁଲ। ଗୋଲାପ ଫୁଲ କେତେ ରଙ୍ଗ? ନାଲି ଅଛି, ଆଉ ହଳଦୀ ଅଛି, ଗୋଲାପୀ କଲର ଅଛି, ଧଳା ଅଛି ନାଇଁ? ଆଉ କମଳା କଲର ଅଛି, ଅରେଞ୍ଜ କଲର ନା? ନାହିଁ ଅଛି। ଗୋଲାପ ଫୁଲ ବହୁତ ପ୍ରକାର ଅଛି। ଆଉ କୋଉ ଫୁଲ ନାଁ କୁହ? ଆଉ କୋଉ ଫୁଲ? ସୂର୍ଯ୍ୟମୁଖୀ ଫୁଲରୁ କଣ ବାହାରେ? ତେଲ। ସୂର୍ଯ୍ୟମୁଖୀ ତେଲ ନା? ଯୋଉ ସନଫ୍ଲାୱାର ଆମେ ରୋଷେଇ କରୁଛେ, ଘରେ ତ ମା ମାନେ ରୋଷେଇ କରୁଛେ ସନଫ୍ଲାୱାର ତେଲ। ତାହେଲେ ସୂର୍ଯ୍ୟମୁଖୀ ତେଲରୁ, ସୂର୍ଯ୍ୟମୁଖୀ ଫୁଲରୁ ତେଲ ହେଲା ମଞ୍ଜି, ସୂର୍ଯ୍ୟମୁଖୀ ମଞ୍ଜି। ଆଉ କୋଉ ଫୁଲ? ମନ୍ଦାର। ହଁ ମନ୍ଦାର କେତେ ରଙ୍ଗ? ମନ୍ଦାର ଫୁଲ କେତେ ରଙ୍ଗ? ନାଲି ଅଛି। ଆଉ କଣ ଅଛି? ଚନ୍ଦନ ରଙ୍ଗ ଅଛି, ଚନ୍ଦନ କଲର। ଗୋଲାପୀ କଲର ଅଛି, ଅଛି ଯୋଉ ବାଇଶ ପାଖୁଡା। ଆଉ ଗୋଟେ ମନ୍ଦାର ପାଞ୍ଚଟା ପାଖୁଡା, ନାଲି ମନ୍ଦାର ନା? ଆମେ ଠାକୁରାଣୀଙ୍କୁ ପୂଜା କରୁଛେ ମନ୍ଦାର ଫୁଲ ଦେଇକି। କୋଉ ଠାକୁରାଣୀଙ୍କୁ ବେଶୀ ପ୍ରିୟ ମନ୍ଦାର ଫୁଲ? ତାରିଣୀ, ମଙ୍ଗଳା ନା? ମଙ୍ଗଳା, ତାରିଣୀ ଏମାନଙ୍କୁ ବେଶୀ ମନ୍ଦାର ଫୁଲ ଦିଆଯାଏ। ଆଉ କୋଉ ଫୁଲ ନାଁ ଜାଣିଛ? ଗେଣ୍ଡୁ ଫୁଲ। ଏବେ ଶୀତ ଦିନରେ ସବୁ ଗେଣ୍ଡୁ ଫୁଲ ଫୁଟୁଛି ନା? ଏ ମାଣବସା ଟାଇମରେ ସମସ୍ତଙ୍କ ବାଡିରେ ଗେଣ୍ଡୁ ଫୁଲ। ଆଉ କଣ? କନିଆରୀ ଫୁଲ, କନିଆରୀ ଫୁଲ, ରଜନୀଗନ୍ଧା। ରଜନୀଗନ୍ଧା ସବୁ ହାର କରନ୍ତି, ପିନ୍ଧନ୍ତି, ବାସ୍ନା ହୁଏ, ବଢିଆ ବାସ୍ନା ହୁଏ। ହଁ କଳା କାନି ଫୁଲ। ତାପରେ ଅରଖ